ଦିନ ଥିଲା, ଛଅ ରଥରେ ଯାଉଥିଲେ ମହାପ୍ରଭୁ। ବଡ଼ଦାଣ୍ଡରେ ବହୁଥିଲା ବଡ଼ ନଦୀ ଆଉ ଆସୁଥିଲା ବଡ଼ ବନ୍ୟା। ତେବେ କୁଆଡ଼େ ଗଲା ସେହି ଛଅ ରଥ? କୁଆଡ଼େ ଗଲା ସେହି ବଡ଼ ନଦୀ? ଆଉ କେମିତି ଥମିଲା ସେଇ ବଡ଼ ବନ୍ୟା? ଜୟ ଜଗନ୍ନାଥ। ଆଜ୍ଞା ହଁ, ଏହା ସତ। ଏବେ ଦେଖୁଥିବା ରଥଯାତ୍ରା ଆଉ ଇତିହାସରେ ଥିବା ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ପୂର୍ବରୁ ତିନୋଟି ରଥ ନୁହେଁ, ଛଅଟି ରଥରେ ହେଉଥିଲା ରଥଯାତ୍ରା। ବଡ଼ଦାଣ୍ଡରେ ବହୁଥିଲା ବିରାଟ ବଡ଼ ମାଳିନୀ ନଈ, ଯାହା ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ରଥ ନୁହେଁ, ଡଙ୍ଗାରେ ବସି ଜନ୍ମବେଦୀକୁ ଯାତ୍ରା କରୁଥିଲେ ମହାବାହୁ। ନଦୀର ଗୋଟିଏ କୂଳରେ ଥିଲା ଶ୍ରୀମନ୍ଦିର ଆଉ ଅନ୍ୟ କୂଳରେ ଥିଲା ଶ୍ରୀଗୁଣ୍ଡିଚା ମନ୍ଦିର, ଯେଉଁଥିପାଇଁ ରଥଯାତ୍ରା ସମୟରେ ତିଆରି ହେଉଥିଲା ମୋଟ ଛଅଟି ରଥ ଆଉ ତିନୋଟି ବଡ଼ ଡଙ୍ଗା। ପ୍ରଥମ ତିନୋଟି ରଥରେ ମହାପ୍ରଭୁ ଶ୍ରୀମନ୍ଦିରଠାରୁ ଯାତ୍ରା କରି ମାଳିନୀ ନଦୀ କୂଳ ପର୍ଯ୍ୟନ୍ତ ଆସନ୍ତି। ନଦୀରେ ରହିଥାଏ ବିଶାଳ ଡଙ୍ଗା। ସେହି ଡଙ୍ଗାରେ ବସି ସେପଟ କୂଳକୁ ଯାତ୍ରା କରନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆରପଟେ ରହିଥାଏ ଆଉ ତିନୋଟି ରଥ, ଯେଉଁ ରଥରେ ବସି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରନ୍ତି ମହାପ୍ରଭୁ। ଥରେ ମାଳିନୀ ନଦୀରେ ବହୁତ ବଡ଼ ବନ୍ୟା ହୋଇଥାଏ। ମହାପ୍ରଭୁ ବାହୁଡ଼ା ଯାତ୍ରା କରି ନପାରି ବହୁତ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି। ପୁରୀର ଗଜପତି ନରସିଂହ ଦେବଙ୍କ ମୁଖ୍ୟ ରାଣୀ ଶରଦା ଦେବୀ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ହିଁ ଅନ୍ନ ଜଳ ସ୍ପର୍ଶ କରୁଥିଲେ। ବନ୍ୟା ହେତୁ ସେ ମଧ୍ୟ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଲେ। ପ୍ରଭୁଙ୍କ ଦର୍ଶନ ବିନା ରାଣୀ ମ୍ରିୟମାଣା ହୋଇ ପଡ଼ି ରହିଲେ। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା। ପ୍ରଭୁ କହିଲେ, "ରାଣୀ ଶରଧା, ମୁଁ ଚାହୁଁଛି ମୋ ରଥଯାତ୍ରା ଅବିରତ ହେଉ। ମୁଁ ଆଉ ମୋ ଭକ୍ତଙ୍କ ମଧ୍ୟରେ କୌଣସି ବାଧା ପ୍ରତିବନ୍ଧତା ନ ରହୁ।" ପ୍ରଭୁଙ୍କ ମୁଖରୁ ଏମିତି ବାକ୍ୟ ଶୁଣି ସାରିବା ପରେ ରାଣୀ ତତ୍କ୍ଷଣାତ୍ ତାଙ୍କ ରାଜ୍ୟରେ ଘୋଷଣା କଲେ, ଯିଏ ଏହି ନଦୀକୁ ପୋତିବାକୁ ଯେତେ ଅଧିକ ବାଲି ପକାଇ ପାରିବ, ତାକୁ ରାଜାଙ୍କ ତରଫରୁ ପୁରସ୍କାର ମିଳିବ। ପୁରସ୍କାର ନାଁ ଶୁଣି ଯିଏ ଯୁଆଡ଼େ ଚାହିଁଲା, ଯେଉଁଥିରେ ଚାହିଁଲା, ବାଲି ବୋହିବାରେ ଲାଗିଲା। କିଏ ଡାଲା ଧରିଛି ତ କିଏ କୁଲା ଧରିଛି, କିଏ ବାଲ୍ଟି ଧରିଛି ତ କିଏ କୁଣ୍ଡ ଧରିଛି। ସମସ୍ତେ ଯିଏ ଯାହା ପାଇଲେ ଧରି ଚାଲିଲେ ମାଳିନୀ ନଦୀ କୂଳକୁ। ସବୁ ବାଲି ବୋହି ପକେଇବାରେ ଲାଗିଲେ, କିନ୍ତୁ ନଦୀରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଯେତେ ବାଲି ପଡୁଥିଲା, ତାହା ସେଇ ନଦୀରେ କୁଆଡ଼େ ମିଳେଇ ଯାଉଥିଲା, କିଛି ଜଣାପଡ଼ି ନଥିଲା। ରାଣୀ ଏସବୁ ଦେଖି ଚିନ୍ତାରେ ପଡ଼ିଗଲେ ଏବଂ ଯାଇ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଲେ। ପୁଣି ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା। ପ୍ରଭୁ କହିଲେ, "ରାଣୀ, ତୁମେ ମୋର ଆଦେଶକୁ ପାଳନ କରିଛ ସତ, କିନ୍ତୁ ତାହା କୌଣସି ଭକ୍ତି ସହକାରେ ନୁହେଁ, ବରଂ ତୁମ ପୁରସ୍କାର ଲାଳସାରେ ହେଉଛି। ଏଭଳି ମହତ କାର୍ଯ୍ୟ ଲୋଭ ଲାଳସାରେ ନୁହେଁ, ଭକ୍ତି, ନିଷ୍ଠା, ସମର୍ପଣରେ ହେବା ଉଚିତ।" ରାଣୀ ତାଙ୍କ ଭୁଲ ବୁଝିପାରିଲେ ଏବଂ ତୁରନ୍ତ ଯାଇ ତାଙ୍କ ରାଜ୍ୟ ସାରା ଏହା ଘୋଷଣା କଲେ ଯେ ମହାପ୍ରଭୁଙ୍କ ରଥଯାତ୍ରାରେ ଏହି ନଦୀ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ମହାପ୍ରଭୁ ଚାହୁଁଛନ୍ତି ତାଙ୍କ ରଥଯାତ୍ରା ନିରନ୍ତର ଭାବେ ଅବିରତ ହେଉ, ସେ ଆଉ ତାଙ୍କ ଭକ୍ତଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧତା ନ ରହୁ। ତେଣୁ ଏହି ମହାନ କାର୍ଯ୍ୟରେ ବିନା ସ୍ୱାର୍ଥରେ ଭକ୍ତି ସହକାରେ ଯେଉଁମାନେ ଆଗ୍ରହୀ, ସେମାନେ ସମସ୍ତେ ସାମିଲ ହୋଇପାରିବେ। ଭାବ, ଭକ୍ତି, ଶ୍ରଦ୍ଧା, ସମର୍ପଣକୁ ସାଥିରେ ନେଇ ଏହି କାର୍ଯ୍ୟାରମ୍ଭ ହେଉ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ରାଣୀଙ୍କଠାରୁ ଏସବୁ ଶୁଣିବା ପରେ ବିପୁଳ ସଂଖ୍ୟାରେ ଭକ୍ତମାନେ ଚାଲିଲେ ମାଳିନୀ ନଦୀ କୂଳକୁ ଆଉ ବାଲି ବୋହିବା ଆରମ୍ଭ କଲେ। ମହାପ୍ରଭୁଙ୍କ କୃପାରେ ଧୀରେ ଧୀରେ ମାଳିନୀ ନଦୀର ସ୍ରୋତ ନିରବିଗଲା ଏବଂ ଭକ୍ତ ଓ ଭଗବାନଙ୍କ ମଝିରେ ଥିବା ଦୂରତା ମଧ୍ୟ ସରିଗଲା। ମହାପ୍ରଭୁଙ୍କ ଇଚ୍ଛାରେ ଆରମ୍ଭ ହେଲା ସେହି ରଥଯାତ୍ରା, ଯେଉଁଥିରେ ଭକ୍ତ ଓ ଭଗବାନ ଏକାକାର ହୋଇ ରହିଲେ। ରାଣୀ ଶରଧାଙ୍କ ପ୍ରଚେଷ୍ଟା ଆଉ ଭକ୍ତମାନଙ୍କର ଭାବ, ଭକ୍ତି, ଶ୍ରଦ୍ଧାରେ ପୂର୍ଣ୍ଣ ହୋଇଥିବା ସେହି ବାଲିକୁ ଶରଧା ବାଲି କୁହାଗଲା, ଯାହା ଏବେ ଗୁଣ୍ଡିଚା ମନ୍ଦିର ନିକଟରେ ଦେଖିବାକୁ ପାଇବେ। ଏବେ ଛଅ ରଥ ନାହିଁ, ଅଛି ତିନୋଟି ରଥ। ଆଉ ନଦୀ ପାର ହୋଇ ନୁହେଁ, ବଡ଼ଦାଣ୍ଡରେ ଘର ଘର ନାଦ କରି ଗଡ଼ି ଯାଉଛି ମହାପ୍ରଭୁଙ୍କର ତିନୋଟି ରଥ। ବର୍ତ୍ତମାନ ସେହି ଶରଧା ବାଲିର ଆକାର ସଂକୁଚିତ ହୋଇଯାଇଛି ସତ, କିନ୍ତୁ ଏବେ ବି ରହିଛି ସେହି ବାଲିର ଅଣୁ ପରମାଣୁରେ ଅସଂଖ୍ୟ ଭକ୍ତଙ୍କ ଭକ୍ତି, ଶ୍ରଦ୍ଧା, ସମର୍ପଣ। ଧନ୍ୟ ଜଗନ୍ନାଥେ, ଧନ୍ୟ ତୁମ ଲୀଳା। ସତରେ ଲୀଳାମୟଙ୍କ ଲୀଳାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ଜୟ ଜଗନ୍ନାଥ।